ଶେଷରେ ପ୍ରକୃତ ଦୋଷୀ ଆସିଲା ସମସ୍ତଙ୍କ ସାମ୍ନାକୁ। ପ୍ରକୃତରେ ଜଣକ ଭୁଲ ପାଇଁ ଚାଲିଗଲା 2000ରୁ ଅଧିକ ଲୋକଙ୍କ ଜୀବନ। ତେବେ କିଏ ସେ ଲୋକ? ଏବେ ମୁହଁ ଖୋଲିଲେ ରେଳମନ୍ତ୍ରୀ। ଇଙ୍ଗିତ ମାଧ୍ୟମରେ ଜଣାଇଦେଲେ ଯେ ଆଉ କରିବାକୁ ପଡ଼ିବନି କୌଣସି ତଦନ୍ତ। ବର୍ତ୍ତମାନ ସମୟରେ ସେ ଜାଣିସାରିଗଲେ ଯେ କାହାର ରହିଛି ପ୍ରକୃତ ହାତ, ସେଇ ଜଣେ ଲୋକର ହାତ ଯାହା ପାଇଁ ଘଟିଗଲା ଏତେ ସବୁ କାଣ୍ଡ, ଯାହାର ଟିକିଏ ଭୁଲ ପାଇଁ ଚାଲିଗଲା ହଜାର ହଜାର ଲୋକଙ୍କର ଜୀବନ, ଚାଲିଗଲା ହଜାର ହଜାର ପରିବାର ସୁଖ ଶାନ୍ତି। ତେବେ କାହାର ସେ ହାତ ରହିଛି? ବର୍ତ୍ତମାନ ମୁହଁ ଖୋଲି କହିଲେ ରେଳମନ୍ତ୍ରୀ। ତେବେ କିଏ ସେ ଜଣେ ଲୋକ? କାହାର ସେ ଭୁଲ ପାଇଁ ଏତେ ସବୁ ଅନର୍ଥ ହୋଇଗଲା? କାହାର ସେ ଭୁଲ ପାଇଁ ସାରା ବିଶ୍ୱ ଥର ହର ହୋଇଗଲା? ତେବେ ରେଳମନ୍ତ୍ରୀ ଇଙ୍ଗିତ ମାଧ୍ୟମରେ ଜଣାଇଦେଲେ ଯେ କୌଣସି ବି ତଦନ୍ତ କରିବାର କୌଣସି ଆବଶ୍ୟକତା ହିଁ ନାହିଁ, କାରଣ ମୁଁ ଜାଣିସାରିଛି ଯେ କାହାର ରହିଛି ସେ ପ୍ରକୃତ ହାତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସେ ଏ ମଧ୍ୟ କହିଛନ୍ତି, ଆଗକୁ ସମ୍ପୂର୍ଣ୍ଣ ରିପୋର୍ଟ ମାଧ୍ୟମରେ ଜଣାଇବେ କିଏ ସେ ଲୋକ।